ଆଜି ପରା ଆମ ବାସର ରାତି। ମୁଁ ମାନୁଛି ବାବୁ, ମୋ ପାଇଁ ବାସର ଦୀପ ଜଳିବନି, ବାସର ସହିତ ସଜା ହବନି, ବାସର ଘରକୁ ମୁଁ ଯାଇପାରିବି। ହିନ୍ଦୁ ଶାସ୍ତ୍ର ପ୍ରଥା ଅନୁଯାୟୀ ବାସର ରାତିରେ ମୋ ସ୍ତ୍ରୀ କିଛି ଉପହାର ଦେବି ନା ନାହିଁ, ସେଇଥିପାଇଁ ବଜାରକୁ ଯାଇ ଗୋଟେ ଶସ୍ତା ମୁଠି ନେଇ ଆସିଛି। ଆଉ ସେଦିନ ସେ ଆମ ମନରେ ଯୋଉ ମଙ୍ଗଳସୂତ୍ର ପିନ୍ଧିବେନି ବୋଲି ଲେଖି ଦେଇଥିଲେ ତାକୁ ବି ସାଇତି। ସତରେ ହଉ କି ମିଛରେ ହଉ, ବେଦିରେ ବସି ଯେତେବେଳେ ବାହା ହେଇଛି ମୁଁ ତୁମ ସ୍ୱାମୀ। ସ୍ୱାମୀ ଆଗରେ ମଙ୍ଗଳସୂତ୍ର କାଲି ଫିଙ୍ଗି ଦେଲେ ତମର ଅମଙ୍ଗଳ ହବ, ଏ ପରିବାର ବି ଅମଙ୍ଗଳ ହବ। ଆସ ଏ ମୋତି ଆଉ ସେ ମଙ୍ଗଳସୂତ୍ର ମୁଁ ତମକୁ ଦେବି, ମଙ୍ଗଳ ହବ ପରିବାର ବି ମଙ୍ଗଳ। ଏ
ଟଙ୍କା ନବା ପୂର୍ବରୁ ମୁଁ ତୋତେ କହିଛି ତୁ ମୋ ଝିଅକୁ ମହାକୁଶଳ ମୋ ଝିଅ ତ ଦୃଶ୍ୟ ପ୍ରୀତି ବସତ ହେଲେ ଏ କରେ ତୁ ତେବେ ସ୍ୱାମୀ ଅଧିକାର ପାଇବୁନି ଉନ୍ନତ ନାହିଁ ରହିବୁ କହିଥିଲ ନାହିଁ କହିଥିଲ ନାହିଁ ସବୁ ମନେ ଅଛି କୁକୁର ଘରେ ରହୁଛି କୁକୁର ଘରେ ଖାଉଛି ଆଉ ରାତି ହେଲେ ଜହ୍ନକୁ ପଚାରୁଛି ଏକୁଶ ରାତି କେମିତି ପାଇଯାଆନ୍ତା ତୁ ଗୋଟେ ବନ୍ଧନରୁ ମୁକ୍ତି ପାଇଥା ଯଦି ମନେ ରଖିଛୁ ସ୍ୱପ୍ନ ଦେଖୁଛୁ କେମିତି ପୁରାଣ ଶାସ୍ତ୍ର କଥା ମନେ ପଡ଼ିଗଲା ଦପର ଯୁଗରେ କନେଇ ଗୋପୀମାନଙ୍କ ଲବଣୀ ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଲବଣୀ ହାଣ୍ଡରେ ଘଣ୍ଟି ବାନ୍ଧି ଦେଇଥିଲେ ସେମାନଙ୍କ ଉଦ୍ଦେଶ୍ୟ ଥିଲା କନେଇ ଲବଣୀ ଖାଇଲା ପରେ ଘଣ୍ଟି ବାଜିବ ଆଉ ଗୋପୀମାନେ କନେଇକୁ କନେଇ ଲୁଚି ଲୁଚି ଯାଇ ଘଣ୍ଟିକୁ କହିଲେ ରେ ଘଣ୍ଟି ତୁ ବାଜିବୁନି କନେଇ ଲବଣୀ ହାଣ୍ଡରୁ ଢାପୁରୀ କହିଲେ ଘଣ୍ଟି ବାଜିଲା ଗୋପାଳ ସାଙ୍ଗମାନଙ୍କୁ ଲବଣୀ ଖାଇବାକୁ ଦେଲେ ଘଣ୍ଟି ବାଜିଲାନି କନେଇ ହାତରୁ ଲବଣୀ ହାଣ୍ଡି ପଳେଇପଡ଼ି ଫାଟିଗଲା ଘଣ୍ଟି ବାଜିଲାନି କିନ୍ତୁ କନେଇ ଯେତେବେଳେ ଲବଣୀ ଖାଇଲେ ଘଣ୍ଟି ଏତେ ମନା କଲା ପରେ ବାରମ୍ବାର ବାଜିବାର କାରଣ ପଚାରିବାରୁ ଘଣ୍ଟି କଣ କହିଥିଲା ଜାଣିଛୁ କି ବାବୁ ଠାକୁର ଭୋଗ ଖାଇଲା ବେଳେ ବାଜିବା ହଉଛି ଘଣ୍ଟିର କଥା ଆପଣଙ୍କ ପରି ଠାକୁର ଭୋଗ ଖାଇଲା ବେଳେ ବାଜି ନଥାନ୍ତି କେମିତି ଏ ଘରେ ତ କୁକୁର ପରି ବନ୍ଧ ହୋଇ ରହିବୁ କୁକୁର ପରି
ହଉ ଯାଅ ଦୌଡ଼ି ଆଣି ଏଇ ଦେଖ କୁକୁର ପରି ଅନ୍ଧେରେ ଯାଅ ଯାଅ ହେ ବାବା ନିଜ ବୁଦ୍ଧ ଦେବୁ ନିଜ ଭିତରେ ଗୁଣ୍ଡୁ କରି ରଖ ତା ନହେଲେ ସବୁ କିଛି ହରେଇବ ତମେ ଏ ଘରର ପୁଅ ନୁହେଁ ତମେ ଗୋଟେ ସବୁ ଦେଖ ଶୁଣ ଚୁପଚାପ ଏଇ ଠିଆ ହୁଅ ମୋତେ ବି କିଛି କହିପାରିବ ଏଇଟା କୁକୁର ଭଳି ଜଗନ୍ନାଥ ମୋତେ ଦଣ୍ଡ ଦଉଛନ୍ତି ସକଳ ଘଟେ ନାରାୟଣ ଅନାଦି ପରମ କାରଣ କୁଆଡେ ଗଲ ବାବୁ ଆସନ୍ତୁ ଆସନ୍ତୁ ଏ କୁକୁର ପଥରେ ଦୌଡ଼ି ପକେଇ ଘୋଷାରେ ଘୋଷାରେ ନେଇଯାଉ ଆଜ୍ଞା।